এটা যে ভাইরাল কଳାକାର এই যেটা কହୁଛନ୍ତି এটা ভাইরাল কଳାକାର এটা ভাইରस କଳାକାର ଇଏ ହେଉଛି କ୍ଷଣିକ ପାଇଁ ଆସିବେ କ୍ଷଣିକ ପାଇଁ ଚାଲିଯିବେ ଏମିତି ବିଗତ ଦିନରୁ ଆମେ ଦେଖିଛୁ ଭାଇରାଲ ହେଇଥିଲେ ମହେନ୍ଦ୍ର ଦାସ ଯିଏକି ଆଜି ନାହାନ୍ତି ତାଙ୍କୁ ଦେଖିବାକୁ ଲୋକ ବି ମାନେ ଅପେକ୍ଷା କରୁଥିଲେ ସେ ମହେନ୍ଦ୍ର ଦାସ କେତେବେଳେ ଆସିବେ କେତେବେଳେ ଇଏ କରିବେ କିନ୍ତୁ ସିଏ କିଛି ଦିନ ପାଇଁ ଇଏ ଭାଇରାଲ କ'ଣ ନାଟକ କଲେ ନାଟକ ନୂଆ ଅଛନ୍ତି ନାଟକ ଯେଉଁ କଳାକାରମାନେ କରୁଛନ୍ତି ଆମେ ଦେଖୁଛୁ ଭାଇରାଲ କଳାକାର ଏଇ ଯେଉଁମାନେ ଅଛନ୍ତି ଆଉ ନାଟକ କରୁଛନ୍ତି ଯେଉଁମାନେ ବିଗତ ଦିନର କଳାକାର ଅଛନ୍ତି ସେମାନେ ଯାହା ନାଟକ କରୁଛନ୍ତି ଏମାନେ କରୁନାହାନ୍ତି କିନ୍ତୁ ଏଇଟା ଭାଇରାଲ ହେଇ ଚାଲିଛି ଆମେ ତ ସେଇ ଭାଇରାଲ ପଛରେ ସମସ୍ତେ ଗୋଡ଼େଇଛେ କିନ୍ତୁ ଭାଇରାଲଟାକୁ ମୋର ବିଶ୍ୱାସ ନୁହଁ ଭାଇରାଲଟା କ'ଣ କିଛି ଦିନ ବି ଭାଇରାଲ ପ୍ରଯୋଜକ ହିସାବରେ ନୁହଁ ଏଠି ତ ଆମେ ଏଇ ଅନୁଷ୍ଠାନଟାକୁ ମୁଁ କରିଛି ଆଉ ଏ ଅନୁଷ୍ଠାନ ପ୍ରତିବର୍ଷ ବି ଚାଲୁଛି ଆସନ୍ତା ବର୍ଷ ସୂର୍ଯ୍ୟ ମନ୍ଦିର ଆସିଥିଲା 3 ରାତି ପାଇଁ ଏ ବର୍ଷ ତୁଳସୀ ଆସିଛି ଆସନ୍ତା ବର୍ଷକୁ ବିଶ୍ୱ ଦରବାର କଥା ହେଇଛି ଆଉ ଏମିତି ପ୍ରତିବର୍ଷ ଗୋଟେ ହେଉଛି ଗୋଟେ ଗାଁ ପିଲାମାନଙ୍କ ଉତ୍ସାହ ଅଛି ତେଣୁ ମୁଁ ଟିକେ ତାଙ୍କ ହାତରେ ଯୋଗାଯୋଗ କରି ଏ ଅନୁଷ୍ଠାନଟି ଚାଲିଛି ଆଉ ଯେହେତୁ ଆପଣ ଜଣେ ସଂସ୍ଥାର ପ୍ରଯୋଜକ ଅଛନ୍ତି ଆଜ୍ଞା ଗୋଟେ ଅଲଗା ପାର୍ଟି ଆପଣଙ୍କ ନାଇଁ ଇଏ ଅଲଗା ପାର୍ଟି ପ୍ରଯୋଜକ ହେଲେ ବି ଏ ପାର୍ଟି ସେଥିରେ ମୋର ବହୁତ ଘନିଷ୍ଠ ତେଣୁ ଇଏ ପାର୍ଟି ମୋ ପାର୍ଟି କହିଲେ ବି କିଛି ଅଚୁକ୍ତି ହେବ ନାହିଁ ତେଣୁ ଯେତେବେଳେ ଏ ପାର୍ଟିକି ଆମେ ଆଣିଛୁ ତେଣୁ ନିଶ୍ଚିତ ଟିକେ ସହଯୋଗର ହାତ ରଖିବାକୁ ପଡ଼ିବ ଆଜି ଦ୍ୱିତୀୟ ରାତି ଆଜ୍ଞା ଲୋକ ହଉଛନ୍ତି ଆଉ ଭଲ କାଲି ଭଲ ଲୋକ ହେଇଥିଲେ ଆଜି ଭଲ ଲୋକ ହେଇଛନ୍ତି ଆଉ ନାଟକ ବି ଭଲ କାଲିର ମୋର ଭଲ ଥିଲା ଆଜି ନାଟକ ମୋର ବି ଭଲ ଅଛି ଲୋକ ଦର୍ଶକ ପୁରା ସ୍ଥିର ହୋଇ ବସିଛନ୍ତି ମୁଁ ବି ଦେଖୁଛି ନାଟକଟି ବହୁତ ଭଲ ଲାଗୁଛି କାଲି ବି ହେବାର ଅଛି କାଲି ନାଟକ ହେବ ଦିନ ଗୋଟିଏ ବହି ହେଉଛି ନା ଅଲଗା ଅଲଗା ବହି ହେଉଛି ଏଇଟା ମଫସଲ ଜାଗା ଆଉ ଗୋଟେ ନାଟକ ହେଲେ କ'ଣ ହେବ କି ତେଣୁ କାଲି ହେବ ଜହ୍ନରାତିର ଝଡ଼ ଗୋଟେ ଚର୍ଚ୍ଚା ହୁଏ ଯେ ଭାଇରାଲ କଳାକାରଙ୍କୁ ମାଲିକମାନେ ଏବେ ଟଣା ହୋଟରେ ଲାଗିଛି ଆପଣଙ୍କର ମତରେ କ'ଣ ଆଜ୍ଞା ଏଇଟା ଯେଉଁ ଭାଇରାଲ କଳାକାର ଏଇ ଯେଉଁଟା କହୁଛନ୍ତି ଏଇଟା ଭାଇରାଲ କଳାକାର ଏଇଟା ଭାଇରସ୍ କଳାକାର ଇଏ ହେଉଛି କ୍ଷଣିକ ପାଇଁ ଆସିବେ କ୍ଷଣିକ ପାଇଁ ଚାଲିଯିବେ ଏମିତି ବିଗତ ଦିନରୁ ଆମେ ଦେଖିଛୁ ଭାଇରାଲ ହେଇଥିଲେ ମହେନ୍ଦ୍ର ଦାସ ଯିଏକି ଆଜି ନାହାନ୍ତି ତାଙ୍କୁ ଦେଖିବାକୁ ଲୋକ ବି ମାନେ ଅପେକ୍ଷା କରୁଥିଲେ ସେ ମହେନ୍ଦ୍ର ଦାସ କେତେବେଳେ ଆସିବେ କେତେବେଳେ ଇଏ କରିବେ କିନ୍ତୁ ସିଏ କିଛି ଦିନ ପାଇଁ ଇଏ ଭାଇରାଲ କ'ଣ ନାଟକ କଲେ ନାଟକ ନୂଆ ଅଛନ୍ତି ନାଟକ ଯେଉଁ କଳାକାରମାନେ କରୁଛନ୍ତି ଆମେ ଦେଖୁଛୁ ଭାଇରାଲ କଳାକାର ଏଇ ଯେଉଁମାନେ ଅଛନ୍ତି ଆଉ ନାଟକ କରୁଛନ୍ତି ଯେଉଁମାନେ ବିଗତ ଦିନର କଳାକାର ଅଛନ୍ତି ସେମାନେ ଯାହା ନାଟକ କରୁଛନ୍ତି ଏମାନେ କରୁନାହାନ୍ତି କିନ୍ତୁ ଏଇଟା ଭାଇରାଲ ହେଇ ଚାଲିଛି ଆମେ ତ ସେଇ ଭାଇରାଲ ପଛରେ ସମସ୍ତେ ଗୋଡ଼େଇଛେ କିନ୍ତୁ ଭାଇରାଲଟାକୁ ମୋର ବିଶ୍ୱାସ ନୁହଁ ଭାଇରାଲଟା କ'ଣ କିଛି ଦିନ ବି ଭାଇରାଲ ନାଟକ ହିଟ୍ କରାଏ ନା କଳାକାର ହିଟ୍ କରାନ୍ତି ଆଜ୍ଞା ନାଟକର ହେଉଛି ନାଟ୍ୟକାର ହିଟ୍ କରାଏ ଯଦି ନାଟକର ଷ୍ଟୋରି ବଳିଷ୍ଠ ଅଛି ନିର୍ଦ୍ଦେଶନା ଠିକ୍ ଅଛି ସଙ୍ଗୀତ ଠିକ୍ ଅଛି ତାହେଲେ ନାଟକ ହିଟ୍ ହେବ କଳାକାର ନଥିଲେ ବି ଯଦି ନାଟକର ଷ୍ଟୋରି ଥିବ ଚାଲିବ ଏଇ ଦେଖନ୍ତୁ ଆମର 2 ବର୍ଷ ପୂର୍ବରୁ ଆମେ ସମସ୍ତେ କହୁଥିଲେ କୋଣାର୍କର ବୁଢ଼ାବୁଢ଼ୀ ପାଟି 2 ବର୍ଷ ପରେ ଏ ବର୍ଷ ଯେଉଁ ନାଟକ ପେରା ତୁ ମଧ୍ୟ ଭାଗ୍ୟରେ ନାହିଁ ସେ ନାଟକରେ ସବୁଠୁ ହାଇସ୍କୁଲ ହେଉଛି ସେ ନାଟକ 200 ଉପରେ ରାତି ନାଟକ ହେଲାଣି କିନ୍ତୁ ଏ ବର୍ଷ ତ କେହି ବୁଢ଼ାବୁଢ଼ୀ କହୁନାହାନ୍ତି ତେଣୁ ନାଟକ ଯଦି ଷ୍ଟୋରି ଠିକ୍ ଅଛି କାହାଣୀ ଠିକ୍ ଅଛି ନାଟକ ନିର୍ଦ୍ଦେଶନା ଠିକ୍ ଅଛି ସଙ୍ଗୀତ ଠିକ୍ ଅଛି ତାହେଲେ ନାଟକ ନିଶ୍ଚିତ ହେବ ତେଣୁ କେହି ଭାଇରାଲ ନାହିଁ କି କଳାକାର ଚାହିଁଲେ ବି ନାଟକକୁ ନେଇପାରିବେ ନାହିଁ ଯଦି କାହାଣୀ ବଳିଷ୍ଠ ନଥିବ